ନମସ୍କାର, ଜୟ ଜଗନ୍ନାଥ। Good morning all of you. First ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଆଜି ରୁଟି ଆଉ ଚାହା କରିଥିଲି। ତ ଦେଖନ୍ତୁ, ମୁଁ ଏବେ ରୁଟି ବନାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋ ରୁଟି ଫୁଲୁଛି ସବୁ। ତ ଦେଖନ୍ତୁ, ଏଇଟା ମୁଁ ତୁମକୁ ଦେଖାଉଛି ସିମ୍ପଲ୍। ଆପଣ ଭାବୁଥିବେ କି ଗୋଟେ ଗୋଟେ ଫୁଲୁଛି ଦେଖାଉଛି। ନାଇଁ, ମୁଁ ଯେତେ ବି ରୁଟି କରିଛି, ପ୍ରାୟ ରୁଟି ତ ମୋର ଫୁଲେ ପୁରା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲୁଛି। ଆର ବି ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟା ମୁଁ ଆପଣମାନଙ୍କୁ କେତେବେଳେ ସେୟାର କରିଦେବି ରେସିପିରେ। ଆଜି ବ୍ରେକଫାଷ୍ଟରେ ଥିଲା ରୁଟି, ଚାହା ଆଉ ସାଲାଡ଼। ମୋ ଶ୍ୱଶୁରଙ୍କ ପାଇଁ ମୁଁ ନେଇକି ଗଲି ଖାଇବାକୁ ଦେବାକୁ, ଆଉ ମୋର ଏସବୁ ଥିଲା ଆଜି ଜଳଖିଆ। ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ପିଲା ଏଠି ବସିଛି। ମଣ୍ଡିଲୁ, ଟିକେ ଟିକେ ଘୁଷା କଲୁ, ଘୁଷା କଲୁ। କେମିତି ଘୁଷା କରୁଛୁ? ଆଡ଼େ ମଣ୍ଡିକି ଦେଖିଆ, ଦେଖିଆ, କେମିତି କେମିତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହସିଲୁ, ହସୁନୁ। ଡଡୁ କାଲିଠୁ ସ୍କୁଲ ଯିବ, ଟ୍ୟୁସନ୍ ଯିବ। ହଁ ଟି, ହଁ। ତାର ସ୍କୁଲରେ ଆଡ଼ମିସନ୍ ହେଇନି, କିନ୍ତୁ ଗୋଟେ ଟ୍ୟୁସନ୍ ବୁଝା ହେଉଛି। ଟ୍ୟୁସନ୍ ଯିବ କାଲିଠୁ। ତୋର କ'ଣ କ'ଣ ଦରକାର ଟ୍ୟୁସନ୍ ପାଇଁ? ହଁ, ସ୍କୁଲ ଟ୍ୟୁସନ୍ ଯିବାକୁ କିଏ ଚକୋଲେଟ୍ ଖାଏ କି? ହଁ, ମୋ ଝିଅ ଯିବାକୁ ବହୁତ ଖୁସି ଅଛି। ଯିବୁଟି ଧନ? ଏଇଠି ହସିକି ଟିକେ କହିଦେଲି। ହଁ, ଯିବି। ସେଠି କ'ଣ କରିବୁ ଟ୍ୟୁସନରେ? ପାଠ ପଢ଼ିବୁ ଆଉ ଦିଦିକି ନମ କରିବୁ। କେମିତି ନମ କରିବୁ ଟିକେ କହିଦିଅ। କେମିତି କେମିତି? ଏମିତି। ଆଚ୍ଛା, ଗୁଡ୍ ପିଲା। ହଉ, ଆସ ଯିବା। ଦେଖନ୍ତୁ, ଗୋଟେ ପିଲା ଶୋଇକି ଉଠିଲା। ଅଳ୍ପ ଟିକିଏ ବ୍ରେକଫାଷ୍ଟ କରିକି ତଳକୁ ଆସିଛି, ଆଉ କିଛି ବି ଖାଇନି। ବିସ୍କେଟ୍ ଖାଇକି ଆସିଛି। ଏବେ ଖାଇବାକୁ ଡାକିଲା ବେଳକୁ କହୁଛି, ମୁଁ ଖାଇବିନି। ଏବେ ଫ୍ରେଣ୍ଡ, ଚାଲନ୍ତୁ, ରୋଷେଇ ପାଇଁ ଯାଉଛି। ରୋଷେଇ କରିବା ପାଇଁ କ'ଣ ଆଜି ରୋଷେଇ କରିବି, କିଛି ବି ମାଇଣ୍ଡରେ ପଶୁନି। କ'ଣ ରୋଷେଇ କରିବି ଆଜି? ଚାଲନ୍ତୁ ଦେଖିବା, ଫ୍ରିଜରେ କ'ଣ କ'ଣ ପରିବା ଅଛି, ତାକୁ ନେଇକି କ'ଣ ଗୋଟେ ରେସିପି ବନେଇଦେବା। ଆଉ ଆଜି ଆକ୍ଚୁଆଲି ବହୁତ ସାରା କାମ ଅଛି। ଆଜି ସବୁ ରୋଷେଇ ଘରରୁ ସବୁ ଡବା ଗୁଡ଼ା ଆଣିକି ସଫା କରିବି ନା, ବହୁତ ସାରା ଅସନା ହେଇଯାଇଛି। ସେଗୁଡ଼ା ସବୁ ସଫା କରିବି ଆଜି ବସିକି ବାଲକୁନିରେ। ବାଲକୁନିରେ ଆଜି ବି ଖରା ଆସିନି, ଅଳ୍ପ ଖରା ଅଛି। ତ ଭାବୁଛି ସଫା କରିଦେବି ଆଜି। ଟିକେ ରୋଷେଇ ସାରିଦିଏ, ତାପରେ ସଫା କରିବି ବୋଲି ଭାବୁଛି, କାହିଁକିନା ଶ୍ୱଶୁର 1:30ରେ ଖାଇବେ। ତ ଶୀଘ୍ର ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼େ। ତ ମୁଁ ଯାଏ, ଆଗ ରୋଷେଇ ସାରିଦିଏ, ତାପରେ ବସିକି ସଫା କରିବା। ଆଉ ଚାଲ। ବେଶୀ ହଳଦୀ ହେଇଗଲା କି? ଗଲା ଝିଅ। Wow. ତ ଫ୍ରେଣ୍ଡ, ପ୍ରାୟତଃ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲାଣି। ତ ଆଉ କିଛି ଟିକେ ଅଛି, ସରିଗଲେ ସରିଲା। ତ ତଳେ ମାମା ମାଛ କରୁଛନ୍ତି, ଉପରେ ମୁଁ ସାଧା କରୁଛି। ଯେହେତୁ ଶ୍ୱଶୁର ଆମିଷ କେବେ ଖାଆନ୍ତିନି, 15 ବର୍ଷ ହେଲା ଛାଡ଼ିଛନ୍ତି। ତ ସବୁବେଳେ ତାଙ୍କର ଶ୍ରାଦ୍ଧ ହୁଏ, ଆମର ଆମିଷ ହୁଏ। ତାପରେ ଆଉ ଗୋଟେ କଥା ହେଉଛି, ମାନେ ସଣ୍ଡେରେ ଆଜି ସମସ୍ତଙ୍କର ଛୁଟି, କିନ୍ତୁ ଆମମାନଙ୍କର କେବେ ଛୁଟି ରୁହେନି। ହାଉସ୍ ୱାଇଫ୍ ମାନଙ୍କର, ତାଙ୍କର ସବୁବେଳେ ଡ୍ୟୁଟି ଥାଏ। ଦିନରୁ ରାତି ପର୍ଯ୍ୟନ୍ତ କେବେ ବି ତାଙ୍କୁ ଛୁଟି ମିଳେନି। ତ ଆଜି ହେଉଛି ସଣ୍ଡେ, କିନ୍ତୁ ମୋର ବହୁତ ସାରା କାମ। ଆଜି ପୁଣି କିଚେନ୍ ରୁମ୍, କିଚେନ୍ର ସବୁ ଡବା ଡୁବି ସଫା କରିବାର ବି ଅଛି। ତ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ସାରୁଛି। ଫିର୍ ବି ଟାଇମ୍ ବହୁତ ହେଇଗଲାଣି, 1 ପାଖାପାଖି ହେଇଗଲାଣି। ଅଧଘଣ୍ଟା ଭିତରେ ରୋଷେଇ ସାରି ସାରିଲା ପରେ, ଖାଇସାରିଲା ପରେ ଭାବୁଛି କି ସବୁ କାମ କରିବି। ତ ମୋର ଏମିତି କିଛି ବ୍ଲଗ୍ ରୁହେ। ମୁଁ ଭାବୁଛି କି ମୋର ସବୁଦିନ ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ଆଣିବି, ମୁଁ ଡେଲି ଲାଇଫ୍ରେ ଯାହା ସବୁ କରୁଛି। ତ ଏବେ ତ ଆଳୁ ସିଝେଇଥିଲି ମୁଁ ଡାଲିରେ। ଆଳୁ ଆକ୍ଚୁଆଲି ସିଝେଇ ଦେଇଥିଲି ଛୁଇଁ ଆଳୁ ତରକାରୀ ପାଇଁ। ସେମିତି ପକେଇଥିଲେ ବି ହେଇଥାନ୍ତା, କିନ୍ତୁ ଟିକେ ଟାଇମ୍ ଲାଗେ। ଛୁଇଁ ଗୁଡ଼ା ବହୁତ ଶୀଘ୍ର ସିଝିଯାଏ, ଆଉ କିନ୍ତୁ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଡାଲିରେ ଆଳୁ ପକେଇ ଦେଇଥିଲି। ସିଏ ସିଝି ଯାଇଛି, ଏବେ ମୁଁ ସେଇ ତରକାରୀରେ ପକେଇ ଦେଉଛି। ତ ଆଜି ସଣ୍ଡେରେ ଆପଣମାନଙ୍କର ଘରେ କ'ଣ କ'ଣ ସବୁ ରେସିପି ହେଇଛି, ତ ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ମୁଁ ଆପଣଙ୍କ ଘରକୁ ଖାଇବାକୁ ଯିବିନି, କିନ୍ତୁ କ'ଣ ସବୁ ରୋଷେଇ ଆପଣମାନେ ସବୁ କରିଛନ୍ତି, ମୋତେ ପ୍ଲିଜ୍ ଫ୍ରେଣ୍ଡ ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବି ମୋତେ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ତ ତ ବହୁତ ସାରା thank you, ଧନ୍ୟବାଦ ଆପଣମାନଙ୍କୁ। କାହିଁକିନା ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଥିଲା କି ଗୋଟେ ୟୁଟ୍ୟୁବ୍ ଖୋଲିବି। ତ ଏମିତି ନୁହଁ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ କରିନି, ବହୁତ ଥର କରିଛି, କିନ୍ତୁ 6 ମାସ କରେ ଆଉ 6 ମାସ ବେଳକୁ ଟାଇମ୍ ପାଏନି କି କ'ଣ ପ୍ରୋବ୍ଲେମ୍ ହୁଏ କି ଭ୍ୟୁ ଆସେନି, ସେଥିପାଇଁ ମନ ଭାଙ୍ଗିଯାଏ। ଏଇଟା ମୁଁ ନିହାତି ଲାଷ୍ଟ ଯାଏଁ ବନେଇକି ରହିବି, କରିବି। ଭଗବାନଙ୍କୁ ପ୍ରାର୍ଥନା କରିଛି କି ଏଇଟା ମୋର ସକ୍ସେସ୍ ହେଇଯାଉ, ମୋର ଗୋଟେ ଯେହେତୁ ଡ୍ରିମ୍ ୟୁଟ୍ୟୁବର୍। ତ ଏମିତି କିଛି ଆଜି ବ୍ଲଗ୍ଟା ଥିଲା ସଣ୍ଡେରେ। ତ ଆଜି ଇଭିନିଂରେ ହିଁ ଏଇ ବ୍ଲଗ୍ଟା ପବ୍ଲିକ୍ କରିବି ବୋଲି ଭାବୁଛି। ତ କିଛି ଡବା ଯେଉଁ ମୁଁ ଆପଣଙ୍କୁ କହୁଥିଲି ବାଲକୁନିରେ ନେଇକି ଥୋଇଛି, ଆଉ ଗୋଟେ ଗୋଟେ ଡବା ଖାଲି କରିକି ଶୁଖେଇବାକୁ। ବେଶୀ ବି ଖରା ହେଇନି, ଜଷ୍ଟ ଟିକେ ମେଘୁଆ ମେଘୁଆ ପାଗ ଦେଇଛି। ତ ଯେଉଁମାନେ ବି ପଚାରୁଥିଲେ ମୋତେ ତୁମ ଘର ବ୍ରିଜ୍ଠୁ କେତେ ବାଟ, ଦେଖନ୍ତୁ ଏଇଟା ହେଉଛି ବ୍ରିଜ୍, ଏଇଟା ବ୍ରିଜ୍ ଦେଖାଯାଉଥିବ, ଦେଖ ଗାଡ଼ି ଯାଉଛି। ଆମ ଘର ଏଇଠି ବହୁତ ପାଖରେ ଆକ୍ଚୁଆଲି। ରୋଷେଇବାସ ସବୁ ସରିଲା, ଆଉ ଦେଖ ବାଲକୁନିରେ ସବୁ ଡବା ଡୁବି ଥୋଇ ଦେଇଛି ସଫା କରିବା ପାଇଁ। ଡବା ଗୁଡ଼ା ଏଇଠି ଥୋଇଛି, କିଛି ଡବା ଥୋଇଛି। ଏବେ କ'ଣ ଟିକେ ଟିକେ ଜଷ୍ଟ ଖରା ଦେଖାଉଛି, ଖରା ହେଲା ଭଳିଆ। ସେଇ ବସେଇକି ଆସିଥିଲି, କେତେ ବାଟ କ'ଣ ହେଲାଣି ଚାଲନ୍ତୁ ଦେଖିବା। କ'ଣ ଆଜି ରୋଷେଇ, କେତେ ବାଟ କ'ଣ ସରିଲାଣି। ଛୁଇଁ ବେସର ତ ବନିଗଲାଣି, ହେଇଗଲାଣି। ଡାଲି ବି ବନିଗଲାଣି ମୋର। ଏବେ ତ ରୋଷେଇ ସରିଲା, ଚାଲ ଏବେ ମୁଁ ଟିକେ କାହ୍ନାକୁ ଖୁଆଇ ଦିଏ। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଭାବୁଥିଲି କି ହବରେ, ଭାବୁଥିଲି କି ହବରେ ଚାନ୍ଦିନୀ ବିନା। କାହ୍ନା ରେ କାହ୍ନା, ଓ କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା। କାମ ସରିଗଲା, ମୁଁ ଏବେ ଯାଉଛି ଶ୍ୱଶୁରଙ୍କୁ ଖାଇବାକୁ ଦେଇକି ଆସିବି। ତ ଚାଲନ୍ତୁ ଯିବା ତଳକୁ, ଝିଅ ବି କ'ଣ କରୁଛି ଦେଖିବା। ମାମା ତାଙ୍କ ଫେଭରାଇଟ୍ ମାଛରେ ଲାଗି ଯାଇଛନ୍ତି ବନେଇବାରେ। ମାମାଙ୍କର ଇଏ ବହୁତ ଫେଭରାଇଟ୍ ମାଛ ସବୁଠୁ, ଆଉ ତାଙ୍କୁ ଏଇଟା ହିଁ ଭଲ ଲାଗେ। ଆପଣ ଦେଖିଥିବେ ତଳେ ମୁଁ ଯେଉଁ ଯାଇଥିଲି ସେ ମାଛ, ସେ ମାଛର ନେମ୍ ଯଦି ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଶ୍ୱଶୁର ମାର୍କେଟ ଯାଇଥିଲେ ଆଜି ମର୍ଣ୍ଣିଂରେ, ତ ସେ ମାଛ ଦେଖିଲେ ମାମାଙ୍କର ଫେଭରାଇଟ୍ ବୋଲି ସେ ମାଛକୁ ନେଇକି ସେ ଆସିଛନ୍ତି। ଫ୍ରେଣ୍ଡ ବହୁତ ଟେଷ୍ଟ ମାଛ। ତ ଫ୍ରେଣ୍ଡ ମୋର ଏବେ ଖାଇବା ସରିଲା, ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, ରେଷ୍ଟ ନେବା ଟିକେ। ତ ଏବେ ତ ବହୁତ ପ୍ରବଳ ଖରା ହେଉଛି, ଦେଖନ୍ତୁ ପ୍ରବଳ ଖରା ହେଉଛି। ତ ଏକୁ ମୁଁ ଆଉ ଏବେ ମାଜି ପାରିବିନି, ଖରା ବହୁତ ସାରା ହେଉଛି। ଏବେ ଶୋଇବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ନିହାତି ଆଉ ଥରେ ଦେଖାହେବା। ରହୁଛି, ନମସ୍କାର।